ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ସମ୍ପ୍ରତି କରୋନା ଭୂତାଣୁ ସଂକ୍ରମଣର ନିୟମ ଅନୁଯାୟୀ ଆଜିଠାରୁ ସନ୍ଧ୍ୟା 7 ଘଣ୍ଟା ସମୟରୁ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏତଦ୍ବ୍ୟତୀତ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଏବଂ ରବିବାର ପ୍ରବାସର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। କେବଳ ଔଷଧ ଦୋକାନ, ଡାକ୍ତରଖାନା, ପୋଲିସ ସେବା, ଅଗ୍ନିଶମ ସେବା, ପେଟ୍ରୋଲ ପମ୍ପ, ଦୂରାଭାଷ ସେବା, ଜଳ ଯୋଗାଣ, ପରିମଳ ସେବା, ବିଦ୍ୟୁତ ସରବରାହ ଇତ୍ୟାଦି ଜରୁରୀ ସେବା ବ୍ୟତୀତ ସମସ୍ତ ବ୍ୟବସାୟିକ ସଂସ୍ଥା ଏବଂ ସରକାରୀ ତଥା ବେସରକାରୀ ଅନୁଷ୍ଠାନଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ଘୋଷଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଅନ୍ୟଥା ଆଇନ ଅନୁଯାୟୀ ଦଣ୍ଡିତ ହେବେ।